ନିହାତି ଭାବରେ ମୁଁ ବି ବହୁତ ଖୁସି ଅଛି ଆଉ ଏଠି ଏସିଟିଟି ଷ୍ଟାଫ ମାନେ ସମସ୍ତେ ଖୁସି ଅଛନ୍ତି ଆପଣମାନେ ଦେଖୁଥିବେ ଆମର ଚେୟାରମ୍ୟାନ ୟା ଅନ୍ୟ ସମସ୍ତ ଡାଇରେକ୍ଟର ବହୁତ ଖୁସି ଅଛନ୍ତି ଆଉ ସ୍ପେଶିଆଲି ମୁଁ ଓଡ଼ିଶାରୁ ହେଇଥିବାରୁ ମାନେ ଏଠି ଯେହେତୁ ବହୁତ ଗୁଡ଼ାଏ ଆମର ସାଟେଲାଇଟ୍ ଆଣ୍ଡ ଲଞ୍ଚ ଭେହିକଲ ପାର୍ଟସ୍ ଫେବ୍ରିକେସନ୍ ହେଉଛି ବା ମ୍ୟାନୁଫ୍ୟାକ୍ଚରିଂ ହେଉଛି ଏଠି ସିଟିଟିସ୍ରେ ଆଇ ଅଲସୋ ପ୍ରାଉଡ୍ ଫର୍ ଦାଟ୍ ନିହାତି ଆମେ ଯେଉଁ ଲାଷ୍ଟ ଚନ୍ଦ୍ରୟାନ ଟୁ ସମୟରେ ଯେଉଁ ଯେଉଁ ଡିଫିକଲ୍ଟି ଆମେ ଫେସ୍ କରୁଥିଲୁ ଯେଉଁ ଟେକ୍ନୋଲୋଜିରେ ଯାହା ଟିକେ ଆମେ କମି ମେସେଜ୍ କରିଥିଲୁ ବା ଭାବିଥିଲୁ ଯେ ସେସବୁ ଆମେ କେବେ ଆଶା ନଥିଲା ସେସବୁ ଚିଜ ହେବା ପାଇଁ କିନ୍ତୁ ବର୍ତ୍ତମାନ ତାକୁ ଥ୍ରଷ୍ଟରେ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ କରେକ୍ସନ୍ କରାଯାଇଛି ଲ୍ୟାଣ୍ଡର ଆଣ୍ଡ ରୋଭରରେ ମଧ୍ୟ କିଛି ଯାହା ଚେଞ୍ଜେସ୍ ଆସିଛି ହୋପ୍ଫୁଲି ଦିସ୍ ଟାଇମ୍ ୱିଲ୍ ଗେଟ୍ ସକ୍ସେସ୍।